କାର୍ତ୍ତିକ ମାସରେ ସମସ୍ତେ ହବିଷ କରିଥାନ୍ତି, ଯିଏ ଯେମିତି କରିବା କଥା କରିଥାନ୍ତି। ତା ସହିତ ହବିଷ ଡାଲମା ଭାତ ସହିତ ବି ଖାଇଥାନ୍ତି। ହବିଷ ଡାଲମାରେ କେତେ କ'ଣ ପରିବା ପଡ଼େ, କେତେ ପଡ଼େ ଆପଣଙ୍କୁ କହିଦେବି। ଭାବୁଛି ଟିକେ ଭଲ ଲାଗିବ, ଥରେ ଦେଖନ୍ତୁ। ଏଠି ଯେହେତୁ ସୋମବାର ଥିଲା, ଆଜି ମୁଁ ଅରୁଆ ସହିତ ହବିଷ ଡାଲମା ମଧ୍ୟ କରୁଥିଲି। ତାର ସହିତ କିଛି ଭଜା, ଟିକେ ଶାଗ ମଧ୍ୟ କରିଥିଲି। ଯଦି ଆମେ ଘରେ କରୁଛେ ଫୁଟେଇକି କରିବା, କିନ୍ତୁ ଯଦି ମନ୍ଦିରରେ ହୁଏ ଫୁଟା ଯାଇନଥାଏ। ତାହେଲେ କେମିତି କ'ଣ ହେଇଥିଲା ଟିକେ ଦେଖେଇଦେବି। ଆଶା କରୁଛି ଟିକେ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଏବେ ଦେଖନ୍ତୁ, ହବିଷ ଡାଲମାରେ ହଳଦୀ ପଡ଼ିନଥାଏ। ଦେଖନ୍ତୁ, ବହୁତ ଭଲ ବାସ୍ନା ହେଇଥାଏ, ବହୁତ ବଢ଼ିଆ ଲାଗିଥାଏ ଆଉ ଅଳ୍ପ ଖାଇଲେ ବି ପେଟ ପୁରି ଯାଇଥାଏ, ପୁରା ମହ ମହ ହେଇକି ଘର ମଧ୍ୟ ବସୁଥାଏ। ଆମେ କ'ଣ କେମିତି କରିବା ଆସନ୍ତୁ ଦେଖି ଭିଡ଼ିଓ ସମ୍ପୂର୍ଣ୍ଣ ଜାଣିପାରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମାନସ। ଆପଣଙ୍କୁ ସ୍ୱାଗତ ଅଛି ରୋଷେଇ ୱିଥ୍ ମାନସୀରେ। ଆସନ୍ତୁ ରେସିପି ଷ୍ଟାର୍ଟ କରିଦେବା। ଏବେ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇଛି। ଆପଣଙ୍କ ଘରେ କେତିକି ଲୋକ ଅଛନ୍ତି, ଆପଣ ସେଇ ଅନୁସାରେ ଡାଲମା କରିବେ। ମୁଁ ଯେହେତୁ ଆମେ 2 3 ଜଣ ଖାଇବାର ଥିଲା, ତେଣୁକରି ଏଠି ମୁଁ ଅଳ୍ପ ଡାଲି କରିଛି। ମିନିମମ୍ 150 ଗ୍ରାମ ପାଖାପାଖି କରିଛି, ଅଧିକ ବି ନେଇନି। ଏବେ ଦେଖନ୍ତୁ, ମୁଁ କଂସାଏ ପାଣି ଦେଇଦେଇଛି, ମାନେ ଅଧ କଂସେ ପାଣି। ଆଉ ଯେଉଁ ପାଣି ବଳିଲା, ସେଥିରେ ଆମେ ମୁଗ ଡାଲିକୁ ଧୋଇଦେବା ଭଲ ଭାବରେ। ଏଇ ଡାଲମାଟା କଞ୍ଚା ମୁଗ ଡାଲିରେ ହେଇଥାଏ, ତେଣୁକରି ଆପଣ ଏଠି ଧୋଇଦେବେ। ଆଉ ଭଜା ବି ହେଇନଥାଏ। ଯଦି ଆପଣ ଦେଶୀ ମୁଗ ନେବେ ତ ନିହାତି ଭାଜିବାକୁ ପଡ଼ିବ। ଏବେ ଦେଖନ୍ତୁ, ମୁଗ ମାନେ ମୁଗ ଡାଲିକି ଭଲ ଭଲ ଭାବେ ଧୋଇଦେଲେ ଆମେ। ଧୋଇ ଦେଇ ସାରିଲା ପରେ ତିନିଥର ତାର ଭଲ ପାଣି ବାହାରିଯିବ। ତାପରେ ଆମେ ସାଙ୍ଗେ ସାଙ୍ଗେ ସେପଟେ ଆମର ପାଣିଟା ଗରମ ହେଉଛି। ସେ ଦେଖନ୍ତୁ, ଆମର ଯେଉଁ ପାଣି ବସିଛି, ଆମେ ସେଇ ପାଣିରେ ନେଇକି ଦେଇଦେବା, କାହିଁକିନା ସେପଟେ ଡାଲିଟା ଆମର ଡାଲମାଟା ହୁଏ କଞ୍ଚା ଡାଲିରେ। ଆଉ ଯଦି ଆମେ ଭଜା ମୁଗ ଡାଲି କରିବା, ତାହେଲେ ତ ଭଜା ହେଇଥିବ ନିହାତି, ସେଇଟା ବି କରିହେବ। କିନ୍ତୁ ଏଇ ଡାଲିଟା ଆମେ କଞ୍ଚା କଲେ ଭଲ ଲାଗିଥାଏ, ସମସ୍ତେ କରିଥାନ୍ତି। ଏବେ ଦେଖନ୍ତୁ, ଆମେ ତା ପାଇଁ କିଛି ପରିବା ବି ନେଇଛେ। ପରିବା ମୁଁ ଦେଖେଇ ଆପଣ କ'ଣ କ'ଣ ନେଇଛି କ'ଣ ଦେଖେଇଦେବି। ଏବେ ଦେଖନ୍ତୁ, ଡାଲି ପୁରା ପାଣି ଉଷୁମ ହେଇଗଲାଣି। ଏଇ ସମୟରେ ମୁଁ ମୁଗ ଡାଲିକି ପକାଇଦେଲି। ମୁଗ ଡାଲିକି ପକାଇଦେଲେ ତ ଆମେ ଯେଉଁ ପରିବା କାଟିଛେ, ମୁଁ ନେଇଛି ଏଠି ସାରୁ ଆଉ ଖମ୍ବା ଆଳୁ। ଦେଖନ୍ତୁ, ମୁଁ ସାରୁ ନେଇଛି ଦୁଇଟି, ଖମ୍ବା ଆଳୁ ଛୋଟ କ'ଣ ନେଇଛି। ଆଉ ପରିବା ସବୁ ନିଜ ଅନୁସାରେ ନେବେ। ଏଥିରେ ଆଳୁ ପଡ଼େନି, ବାଇଗଣ ପଡ଼େନି, ବୋଇତାଳୁ ପଡ଼େନି, ଟମାଟୋ ପଡ଼େନି। ଆଉ ଟମାଟୋ ବଦଳରେ ସେଥିରେ ଓଉ ଖଟା ପକାଯାଇଥାଏ, ମାନେ ଖଣ୍ଡ ଓଉ ପକାଯାଇଥାଏ। କିନ୍ତୁ ମୋତେ ଆଜି ବଜାରରେ ହିଁ ଓଉ ମିଳିଲାଣି, ଯେହେତୁ ମୁଁ ଖାଲି ତାକୁ ସ୍କିପ୍ କରିଦେଇକିନା କ'ଣ କ'ଣ ପରିବା। ଦେଖନ୍ତୁ, ମୁଁ ସାରୁକୁ ଖମ୍ବା ଆଳୁରେ ପକାଇ ସାରିଛି। ଫେମ୍ପଲ ଏବେ କାଢ଼ିଦେଲା। ଆମେ ଯେଉଁ ଫେମ୍ପଲଟା ବାହାରିଥାଏ, ଫେମ୍ପଲଟା କାଢ଼ିଦେଲେ, କାହିଁକି ହଳଦୀ ପଡ଼ିବନି ନା, ସେମିତି ହୁଏ ଡାଲମାଟା। ଯେହେତୁ ହବିଷମାନଙ୍କ ପାଇଁ ମନା ହେଇଥାଏ, କ'ଣ ପାଇଁ ମୁଁ ଏତେ ବି ଜାଣିନି, କିନ୍ତୁ ମନା ହେଇଥାଏ ହବିଷମାନଙ୍କ ପାଇଁ। ଏସବୁ ସେମାନେ ହଳଦୀ ବି ଖାଇନାହାନ୍ତି। ଏବେ ଦେଖନ୍ତୁ, ଡାଲମାଟା ଆମର ହେଇଗଲା। ଯେହେତୁ ଆଜି ସୋମବାର ଥିଲା, ମୁଁ ସୋମବାର ସ୍ପେଶାଲ୍ ଆମର ଅରୁଆ ଭାତ ପାଇଁ ମୁଁ ହବିଷ ଡାଲମା କରିକି ଖାଇଥିଲି ଆଉ ମୋତେ ତ ବହୁତ ଭଲ ଲାଗିଥିଲା। ଆପଣ କରନ୍ତୁ ଏ ପ୍ରୋସେସ୍ରେ, କେମିତି ହେଲା ଆପଣଙ୍କ ମତାମତ କମେଣ୍ଟରେ କହିବେ। ଦେଖନ୍ତୁ, ଫେମ୍ପଲ କାଢ଼ିଲା ପରେ ଆମେ ଗ୍ୟାସ୍କୁ ଲୋ ମିଡ଼ିୟମ୍ ରଖିଲେ, ନହେଲେ ସେ ପୁଣି ଉତରିବ, ପୁଣି ସବୁ ପାଣି ପଳେଇବ। ଦେଖନ୍ତୁ, ସାରୁ ଆଉ ଖମ୍ବା ଆଳୁ ସିଝିଗଲା ପରେ ଏଠି ଆମେ କଦଳୀ, ଏଠି ମୁଁ ଗୋଟେ ପୁରା କଦଳୀ ନେଇଛି। ଆଉ କଦଳୀ ବି ହୋଇଥିବ ପୁଣି ବନ୍ତଳ କଦଳୀ, ଲୋକମାନେ ଖାଇଥାନ୍ତି। ଦେଖନ୍ତୁ, ସେଇ କଦଳୀକି ଆମେ ଦେଇଦେଲେ। ଦେଇଦେଲା ପରେ ତାକୁ ପୁଣି ଟିକେ ଘୋଡ଼େଇ ଦେବା, ନହେଲେ ସେ ପୁଣି ଟିକେ କଳା ପଡ଼ିଯିବ। ତେଣୁକରି କଳା ଆପଣ କଦଳୀ କାଟିଲା ବେଳେ ସବୁବେଳେ ଟିକେ ହଳଦୀ ପକାଇଦେବେ, ସେ କିଛି ହିଁ କଳା ପଡ଼ିବନି। ଦେଖନ୍ତୁ, ମୁଁ ଯେତିକି ମୋର ଡାଲମା ହେଇଛି, ମୋର ସ୍ୱାଦ ଅନୁସାରେ ମୁଁ ଲୁଣ ବି ପକାଇଦେଲି। ଏବେ ଦେଖନ୍ତୁ, ଏଠି ମୋର କଦଳୀ ମଧ୍ୟ ସିଝିଗଲାଣି, ଡାଲମା ସିଝିଗଲାଣି। ଏହି ସମୟରେ ଟିକେ ନଡ଼ିଆକୁ ନିହାତି କୋରିକି ପକାଇବେ। ଦେଖନ୍ତୁ, ମୁଁ ନଡ଼ିଆକୁ କୋରିକି ନେଇଯାଇଛି। ତାପରେ ବି ମୁଁ ଅଦା କୋରିକି ଛେଚିକି ପକାଇଛି। ସବୁ ଜିନିଷ ଏକାଠି ମିଶାଇକି ଡାଲମାଟା ହେଇଥାଏ ନା। ଆପଣ ଯଦି ମାଟି ହାଣ୍ଡିରେ କରିବେ, ତା ବାସ୍ନାଟା ଆହୁରି ମଧ୍ୟ ଭଲ ଲାଗେ। ଦେଖନ୍ତୁ, ଏହି ସମୟରେ ମୁଁ ପକାଇଦେଲି, ଅଦା ଖଣ୍ଡ ଛେଚିକି ପକାଇ ଦେଇଛି। ଆଉ କିଛି ନଡ଼ିଆ, ପୁରା ଫାଳ ନଡ଼ିଆକୁ ମୁଁ କୋରିକି ନେଇଯାଇଛି, ତାକୁ ମଧ୍ୟ ଏଠି ମୁଁ ପକାଇ ଦେଇଛି, ଯାହାଦ୍ୱାରା ତା ବାସ୍ନାଟା ବହୁତ ବଢ଼ିଆ ଆସେ, ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ମାନେ ନିଜେ ତ ନ କଲେ ଖାଇ ହେବନି। ନିଜେ କରିକି ଥରେ ଖାଆନ୍ତୁ, ଦେଖିବେ ତା ବାସ୍ନାଟା କେତେ ସୁନ୍ଦର ଲାଗୁଛି। ଆଉ ଯେହେତୁ ସୋମବାର ଥିଲା, ମୁଁ ସୋମବାର ଉପବାସ ପାଇଁ ତେଣୁକରି ମୁଁ ଏଠି ଅରୁଆ ଭାତ କରିଥିଲି, ତା ସହିତ ହବିଷ ଡାଲମା ମଧ୍ୟ କରିଦେଇଥିଲି। ଆଉ ମୋତେ ତ ବହୁତ ଭଲ ଲାଗିଥିଲା। ଥରେ ଆପଣ କରିକିନା ଖାଆନ୍ତୁ। ବର୍ତ୍ତମାନ ତ ହବିଷ ପାଖେଇ ଆସିଲାଣି, ଆଉ 2 4 ଦିନର କଥା। ଏବେ ନଡ଼ିଆ ପକାଇ ସେଟା ଘୋଡ଼େଇ ଦେଲେ। ଫେଟେ ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ରେ ମୁଁ ଟିକେ ଜିରା ଆଉ ଲଙ୍କା ଭାଜିକି ତାକୁ ରଖିଦେବା, କାହିଁକିନା ଆମେ ଟିକେ ଗୁଣ୍ଡ ଦେବା ନିହାତି ଭାବେ, ନହେଲେ ଭଲ ଲାଗିବନି ଡାଲମାଟା। ଆଉ ଜିରା ଲଙ୍କା ଗୁଣ୍ଡରେ ଭଲ ବାସ୍ନା ବହୁତ ବଢ଼ିଆ ଆସିଥାଏ। ମୋର ଦେଖନ୍ତୁ, ଜିରା ଭାଜି ହେଇଗଲାଣି। ଜିରା ଲଙ୍କା ଭାଜି ହେଇଗଲା ପରେ ତାକୁ ନେବା ଆମେ ହେମଦସ୍ତାରେ, ଟିକେ ଦରଦର କୁଟି ଦେବା, କିମ୍ବା ଶିଳରେ ତାକୁ ବି ଆମେ ଚୁରି ପାରିବା। ଆଉ ଗ୍ରାଇଣ୍ଡରରେ କଲେ ଅଧିକ ପ୍ଲେନ୍ ହେଇଯିବ, ଭଲ ଲାଗିବନି। କିନ୍ତୁ ଦରଦର ହେଲେ ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ଏଠି ତ ଆମର ଜିରା ଲଙ୍କା ଗୁଣ୍ଡ ରେଡ଼ି ହେଇଗଲାଣି। ଚାଲନ୍ତୁ ଯିବା, ଆମେ ସାଇଡ଼୍ ତାକୁ ରଖିଦେଇକି ପୁଣି ଫୁଟିବା ପାଇଁ ଯିବା। ତା ଭିତରେ ଆମେ ଗୁଣ୍ଡ ବି କରିଦେବା। କିନ୍ତୁ ଦେଖନ୍ତୁ, ଏଠି ମୁଁ ଛୋଟ ହେମଦସ୍ତାଟେ ନେଇଛି। ତ ମୁଁ ଲଙ୍କା କଷି ଦେଇଥିଲି, ତାପରେ ଜିରା କଷି ଦେଇଥିଲି। ଏବେ ଦେଖନ୍ତୁ, ଜିରା ଲଙ୍କା ଗୁଣ୍ଡ ହେଇସାରିଲା ପରେ ଆମର ତ ଏଠି ଡାଲମାର ମସଲାଟି ରେଡ଼ି ହେଇଗଲା। ଆଉ ଯଦି ମାନେ ଜଣେ ହବିଷାଣ କରିଥାନ୍ତି, ସେମାନଙ୍କୁ ଫୁଟିବାକୁ ପଡ଼ିନଥାଏ। ଡାଲମା ଫୁଟି ସାରିଲା ପରେ ସେଇଥିରେ ସେ ଘିଅ ଦେଇଦିଅନ୍ତି, ତା ସହିତ ଜିରା ଲଙ୍କା ଗୁଣ୍ଡକୁ ଦେଇଦିଅନ୍ତି, ବହୁତ ବଢ଼ିଆ ଲାଗେ। ଏବେ ଦେଖନ୍ତୁ, ସେ ପ୍ୟାନରେ ମୁଁ ଟିକେ ଘିଅ ନେଇଯାଇଛି ଏଠି, ଗୁଆ ଘିଅ। ଦେଖନ୍ତୁ, ଘିଅ ଟିକେ ଗରମ ହେଇଗଲା ପରେ ତାକୁ ଟିକେ ଆମେ ଫୁଟେଇ ଦେବା। ଯେହେତୁ ଆମେ ଘରେ କରିକିନା ଖାଉଛେ, ନିହାତି ଟିକେ ଫୁଟେଇ ଦେବା ଦରକାର। ଆଉ ଯେଉଁମାନେ ମନ୍ଦିରରେ ଖାଇଥାନ୍ତି, ତାଙ୍କୁ ବିନା ଫୁଟାରେ ବି ସେ ଡାଲମାରେ ସେମାନେ ଘିଅ ଦେଇ ଦେଇକି ଜିରା ଲଙ୍କା ପକେଇଦେଲେ ଡାଲମାର ଟେଷ୍ଟ ମଧ୍ୟ ବଢ଼ିଆ ଆସିଥାଏ। ଏବେ ଦେଖନ୍ତୁ, ଜିରା ଫୁଟେଇ ସାରିଲା ପରେ ମୁଁ ଲଙ୍କା ନେଇଯାଇଛି। ଏବେ ଦେଖନ୍ତୁ, ଆମର ଫୁଟଣଟି ରେଡ଼ି ହେଇସାରିଲାଣି। ୟାକୁ ନେଇକିନା ଆମେ ଯେଉଁ ଓଗାରିଲେ, ତାକୁ ନେଇକିନା ସେ ଡାଲମାରେ ଦେଇଦେବା। ତାର ବାସ୍ନାଟା ରହିବା ପାଇଁ ଆପଣ ସାଙ୍ଗେ ସାଙ୍ଗେ ଟିକେ ଗୋଳେଇ ଦେବେ। କିନ୍ତୁ ଯେତେ ଗୋଟେ ମୋବାଇଲ ଧରିଥିଲି, ଟିକେ ମୋତେ ଅସୁବିଧା ହେଇଥିଲା। ତାପରେ ମୁଁ ତାକୁ ଟିକେ ଘୋଡ଼େଇକି ରଖିଥିଲି ଆଉ ବହୁତ ବଢ଼ିଆ ଲାଗୁଥିଲା। ଏତେ ସୁନ୍ଦର ଲାଗୁଥିଲା ଖାଇବା ପାଇଁ, ପେଟ ପୁରା ଫୁଲ୍ ହେଇଗଲା। ଅଳ୍ପ ଟିକେ ଖାଇଲେ ମନ ବି ଭରିଯିବ, ଆପଣ ଜାଣିପାରିବେନି। ଆଉ ଯଦି ଭଲ ଲାଗିଥିବ ଆପଣଙ୍କୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ, ଫେସବୁକ୍ ଫଲୋ କରିଦିଅନ୍ତୁ। ତାହେଲେ ଦେଖନ୍ତୁ, ମୋର ଏଠି ହବିଷ ଡାଲମା ରେଡ଼ି ହେଇଗଲା। ଏବେ ଆମେ ଚାଲିଲେ ଭାତ ଖାଇବା ପାଇଁ। ଆପଣ ସାଙ୍ଗେ ସାଙ୍ଗେ ଗରମ ଗରମ ଭାତ ସହିତ ଡାଲମାକୁ ନେଇନା ଖାଇବେ, ଦେଖିବେ କେତେ ଟେଷ୍ଟ ଲାଗୁଛି। ବହୁତ ବଢ଼ିଆ ଆସେ ଖାଇବା ପାଇଁ, ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଯେଉଁମାନେ ଓଉ ପକାଇଥାନ୍ତି, ସେମାନେ ବି ଆପଣ ଟିକେ ସମୟ ଗୁଡ଼ ବି ପକାଇବେ, ବହୁତ ଭଲ ଲାଗେ। କିନ୍ତୁ ମୋ ପାଖେ ତ ଓଉ ନଥିଲି, ତାକୁ ଆମେ ପକେଇନି ଆଉ ସେମିତି କରିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଫାଇନାଲ ଆମର ଡାଲମା ରେଡ଼ି ହେଇଛି। ମୁଁ ଗୋଟେ କଦଳୀ ପତ୍ର ନେଇଛି। ଏବେ ତାକୁ ଆମେ ଯେଉଁ ଅରୁଆ ଭାତ ମୁଁ ରୋଷେଇ କରିଥିଲି, ତାକୁ ଅରୁଆ ଭାତକୁ ବି ଦେଇଦେବି।